କହୁଛି ମତଦାନର ହାର କେଉଁ ପର୍ଯ୍ୟନ୍ତ ଛୁଇଁବ ବୋଲି? ଆପଣ ଦେଖନ୍ତୁ, ଗୋଟିଏ କଥା ଯେ ଏଇଥର ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ମାନେ ସନ୍ତୋଷଜନକ ମତଦାନ ହେଇଛି। ଦିନ 1 ସୁଦ୍ଧା ଯାହା ଆମେ ନିର୍ବାଚନ ଅଧିକାରୀଙ୍କ ପାଖରୁ ଶୁଣୁଥିଲେ, ଯେଉଁ ରିପୋର୍ଟ ଦେଉଥିଲେ, ସେଥିରେ ଯେଉଁ 33% କେତେ ମତଦାନ ହେଇଛି, ସେଥିରେ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ସନ୍ତୋଷଜନକ ମତଦାନ ଚଳିତ ଥର ହେଉଛି। ଆଉ ସବୁଠାରୁ ଆଗରେ ବର୍ତ୍ତମାନ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ସମ୍ବଲପୁରରେ 38 ପଏଣ୍ଟ କେତେ ରହିଛି। ଆଉ ଏଇଟା ଗୋଟେ ଭଲ, ବହୁତ ଭଲ ସୂଚନା। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ନିଜ ଯୋଗ୍ୟ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ବୋଲି ମୁଁ କହିବି। ଏବଂ ଦେଖନ୍ତୁ, ଆଉ ଗୋଟିଏ କଥା, ଯେଉଁ ରୌଦ୍ରତାପ ଏଇ ସମୟରେ ଯେଉଁ 40 45% ଇଏ ଡିଗ୍ରୀ ରହେ ତାପମାତ୍ରା, ଆଜିର ତାପମାତ୍ରା ସେମିତି ନାହିଁ। ସୂର୍ଯ୍ୟଙ୍କର ଟିକେ ନରମ ମନୋଭାବ ରହିଛି, ମେଘୁଆ ପାଗ ରହିଛି, ବେଳେବେଳେ ଟିକେ ଗୁଳୁଗୁଳି ହେଉଛି ବା ଖରା ହେଉଛି, କିନ୍ତୁ ଗୋଟେ ପାଗଟା ଗୋଟେ ସୁନ୍ଦର ପାଗ ରହିଛି, ଯେଉଁ ପାଗରେ କି ଲୋକଟିଏ ଘରୁ ଭଲ ଭାବରେ ବାହାରି ପାରିବ ଏବଂ ଯାଇକି ନିଜର ଯୋଗ୍ୟ ପ୍ରାର୍ଥୀକୁ ମତଦାନ କରିପାରିବ, କରିକି ଆସିପାରିବ, ଘରକୁ ଆସିପାରିବ। ଏସବୁ ସତ୍ତ୍ୱେ ମାନେ ଯେଉଁ ପ୍ରକାର ଭାବରେ ମତଦାନ ହେଉଛି, ତାକୁ ଆମେ ଅସ୍ୱୀକାର କରିପାରିବାନି। ଏହା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା। ଆଉ କେତେ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଦୁଃଖର କଥା ଯେ ଏତେ ପ୍ରକାର ପ୍ରସ୍ତୁତି ସତ୍ତ୍ୱେ, ଏତେ ପଇସା ଖର୍ଚ୍ଚ ହେବା ସତ୍ତ୍ୱେ ନିର୍ବାଚନ ପାଇଁ ଆଜି ବିଭିନ୍ନ ଜାଗାରେ ଦେଖିଥିବେ ଇଭିଏମ୍ ଅଚଳ ହେଇଛି। ସେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କୁହନ୍ତୁ, ତାର ଖୋର୍ଦ୍ଧା କୁହନ୍ତୁ, ଆପଣ କଟକକୁ ଯାଆନ୍ତୁ ବା ସମ୍ବଲପୁରକୁ ଯାଆନ୍ତୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଇଭିଏମ୍ ଖରାପ ହେଇଛି। ସେଥିପାଇଁ ଲୋକମାନେ ବହୁତ ପ୍ରକାର ହଇରାଣ ହେଇଛନ୍ତି, ଯେଉଁଠି ଲାଇନ୍ରେ ଠିଆ ହେଇକି ଦୀର୍ଘ ସମୟ ଧରିକି। କାରଣ ତ ସମସ୍ତେ ଯୁବକ ଯୁବତୀ ନୁହନ୍ତି, ତା ଭିତରେ ବୟସ୍କ ଲୋକ ବି ଅଛନ୍ତି, ସେମାନେ ଠିଆ ହେଇକି ଭାରି ଅସୁବିଧାରେ ପଡ଼ିଛନ୍ତି। ଏବଂ କେତେ କ୍ଷେତ୍ରରେ ନିର୍ବାଚନ ଅଧିକାରୀ ଏତେ କଥା କହୁଥିଲେ ଯେ ଆମେ ଛାମୁଣ୍ଡିଆ ବାନ୍ଧିବୁ, ଏସିର ବ୍ୟବସ୍ଥା କରିବୁ, ଖାଇବାର ମାନେ ଜଳପାନର ବ୍ୟବସ୍ଥା କରିବୁ, ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଆଜି ବିଭିନ୍ନ ଜାଗାରେ ମୁଣ୍ଡେ ଭଲ ପାଣି ପିଇବାକୁ ମିଳିନି, ଯେଉଁଥିପାଇଁ କି ଲୋକମାନଙ୍କର ଅସନ୍ତୋଷ। ସେମାନେ ସବୁ ବିଭିନ୍ନ ଗଣମାଧ୍ୟମରେ ନିଜର କଥା କହୁଥିଲେ, ଆମେ ଦେଖିଲୁ। ଏଇ ଯେଉଁ ବ୍ୟବସ୍ଥା, ମାନେ ଏଇଟା ପ୍ରତି ଧ୍ୟାନ ଦେବା କଥା। ଅନେକ କଥା ଯେଉଁଟା ନିର୍ବାଚନ ଅଧିକାରୀ କହିଛନ୍ତି, ତାକୁ ତଳ ସ୍ତରରେ କେଉଁଠି ନା କେଉଁଠି ତାକୁ ଅବଜ୍ଞା କରାଯାଇଛି, ପାଳନ କରାଯାଇନି। ଏବଂ ସେସବୁ କ୍ଷେତ୍ରରେ ଆପଣ ତାକୁ ସେଥିପ୍ରତି ସଜାଗ ହେବା କଥା। ସ୍ଥାନୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ତାକୁ ଦେଖିବା କଥା, ମତଦାନ ହେବାର ବହୁ ପୂର୍ବରୁ ଦେଖିବା କଥା ସବୁ ଠିକ୍ ଠାକ୍ ଅଛି ନା। ମଧ୍ୟ ଅଭିଯୋଗ କରୁଛନ୍ତି ସେମାନଙ୍କ ନାଁ ଭୋଟର ଲିଷ୍ଟରୁ ଉଠିନି, ପୁରୁଣା ଭୋଟର ଯେଉଁମାନେ ଥିଲେ ସେମାନଙ୍କ ନାଁ ମଧ୍ୟ କଟିଯାଇଛି, ଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି। ହଁ, ନିଶ୍ଚିତ ଭାବରେ। ମୁଁ ଆଜି ଆପଣଙ୍କୁ ଖାଲି କହିବା ପାଇଁ ଚାହୁଁଛି, ମୋର ଜଣେ ସମ୍ପର୍କୀୟ ବା ମୋର ଜଣେ ଗୁରୁଜନ, ଯିଏକି ଶହୀଦନଗର ରହନ୍ତି, ତାଙ୍କର ଭୋଟର ID ଅଛି, ମାତ୍ର ସେ କେଉଁଠି ଭୋଟ ଦେବେ ଜାଣିନାହାନ୍ତି, କିମ୍ବା ଯେଉଁ ସାଇଟ୍କି ଗଲେ ବି ସେଠି ତାକୁ ଦୃଶ୍ୟମାନ ହେଉନି ବା ଦେଖାଯାଉନି ଯେ କେମିତି ସେ ଭୋଟ ଦେବେ। ସେ ତାଙ୍କର ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ଏଇ ଯେଉଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇକି ନିଜର ମତକୁ ସାବ୍ୟସ୍ତ କରିବା ପାଇଁ, କିନ୍ତୁ ସେ କରିପାରୁନାହାନ୍ତି। ସେଥିପାଇଁ ବହୁତ ଉଦ୍ୟମ କଲେ ମଧ୍ୟ, ବିଭିନ୍ନ ଲୋକଙ୍କୁ କହିଲେ ମଧ୍ୟ ତାଙ୍କ ନାଁଟି ଆସିପାରୁନି। ଯଦି ଜଣେ ସଚେତନ ନାଗରିକର ନାଁ ଭୋଟର ଲିଷ୍ଟରେ ରହୁନି ବା ତାକୁ କାଟି ଦିଆଯାଉଛି, ତାହେଲେ ସେପରି କ୍ଷେତ୍ରରେ ଆମେ କ'ଣ କହିବା? ଏ ବ୍ୟବସ୍ଥା ପ୍ରତି ଟିକେ ଧ୍ୟାନ ଦେବା କଥା। ଯେଉଁମାନେ ଅଧିକାରୀ ରହିଛନ୍ତି ବା ଯେଉଁମାନେ ଉପର ସ୍ତରର ଅଧିକାରୀ ରହିଛନ୍ତି, ସେମାନେ କଡ଼ା ନିର୍ଦ୍ଦେଶ ଦେବା କଥା, ତୁମେ ବୁଲି ବୁଲିକି ଦେଖ କିଏ ଭୋଟର ଲିଷ୍ଟରେ ଆସିନାହାନ୍ତି, ବା ବାରମ୍ବାର ସଚେତନତା ସୃଷ୍ଟି କରିବା କଥା ଗଣମାଧ୍ୟମରେ ଯେ ଆପଣମାନେ ନିଜର ନାମକୁ ପଞ୍ଜୀକରଣ କରନ୍ତୁ ବା ଭୋଟର ଲିଷ୍ଟରେ ନାମ ରହିଲେ ଆପଣ ଏଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ସହିତ ନିଜର ଯୋଗ୍ୟ ପ୍ରାର୍ଥୀକୁ ଆପଣମାନେ ବାଛିପାରିବେ। କିନ୍ତୁ ସେ ପ୍ରକାର ଉଦ୍ୟମ କେଉଁଠି ନା କେଉଁଠି ଫେଲ୍ ମାରିଛି ବୋଲି ଆପଣ କୁ ଭାବିବାକୁ ପଡ଼ିବ, କାରଣ ଅନେକ ଲୋକଙ୍କ ନାଁ ଭୋଟର ଲିଷ୍ଟରେ ନାହିଁ ବା ଯେଉଁମାନଙ୍କର ଅଛି ତାଙ୍କ ନାମରେ କେଉଁଠି ସେ ଭୋଟ ଦେବେ ସେମାନେ ଜାଣିପାରୁନାହାନ୍ତି କି ସେଇ ୱେବସାଇଟ୍ରେ ଦେଖିବାକୁ ମିଳୁନି। ସେଠି ଆମେ କ'ଣ କରିବା, କେମିତି ମତଦାନ କରିବା? ଆମେ ଇଚ୍ଛା ଥିଲେ ବି ମଧ୍ୟ ଆମେ ମତଦାନ କରିପାରୁନୁ, ବୁଝିଲେ କି? ଏଇଗୁଡ଼ାକ ସବୁ ବ୍ୟବସ୍ଥା କରିବା କଥା। ଅନେକ କ୍ଷେତ୍ରରେ ନବାଗତ ଭୋଟରମାନେ ସେମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କ ପାଖକୁ କାର୍ଡ଼ ଆସୁନି, ସେମାନେ ମାନେ ତାଲିକାରେ ସାମିଲ ହେଇପାରୁନାହାନ୍ତି। ସେ ଚାହିଁଲେ ବି ମଧ୍ୟ, ଖୁସି ହେଲେ ବି ମଧ୍ୟ ଏଥିରେ ତାଙ୍କ ମତଦାନ କରିପାରୁନାହାନ୍ତି। ସେପରି ସ୍ଥଳରେ ନିର୍ବାଚନ ଅଧିକାରୀ, ପ୍ରତି ରାଜ୍ୟରେ ଥିବା ନିର୍ବାଚନ ଅଧିକାରୀମାନେ ଅଧିକ ଯତ୍ନବାନ ହେବା ସହିତ ସେଇ କ୍ଷେତ୍ରରେ ଯେଉଁ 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 ଅଧିକାରୀମାନେ କାମ କରୁଛନ୍ତି ସେମାନେ ବି ମଧ୍ୟ କାମ କରିବା ଦରକାର। ନହେଲେ ଆମେ ମାନେ 100% ବା 100% ମତଦାନ ଆମେ କରିପାରିବା ନାହିଁ, ଏମିତି ରହିବ। କିନ୍ତୁ ବିଗତ ନିର୍ବାଚନ, ବିଗତ ଯେଉଁ ପ୍ରତିଶତ ମତଦାନ ହେଇଛି ଆମ ଓଡ଼ିଶାରେ, ଯେଉଁ ଦୁଇ ପର୍ଯ୍ୟାୟରେ ଯାଇଛି, ଏଟା ତ ତୃତୀୟ ପର୍ଯ୍ୟାୟର ମତଦାନ, ସେଠି ଯାହା ଭୋଟିଂ ହେଇଥିଲା, ଯାହା ଯେତେ ପ୍ରତିଶତ ହେଇଥିଲା, ତା ଚାହିଁ ମୁଁ ଭାବୁଛି ଏଥର 2-3% ଅଧିକ ମତଦାନ ହେବ, ଯାହା ଆମ ଗଣତନ୍ତ୍ର ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ।